ପାଖରେ ତୁ କେତେବେଳେ ବି ଡାକିବୁ ଆମ ଭିତରୁ କିଏ ନା କିଏ ହେଲେ ଯାଇ ପହଞ୍ଚିକି ତତେ ନିଶ୍ଚୟ ସାହାଯ୍ୟ କରିବ। ଓମ୍ ଆଉ ସୋମର ପାଠପଢା ବିଷୟରେ ତୋର ଯାହା ଦରକାର ଆମ ଭିତରେ ବହୁତ ମଙ୍ଗାର ସାଙ୍ଗମାନେ ଅଛନ୍ତି ଯେଉଁମାନେ ତତେ ଭଲ ଆଡଭାଇସ୍ ଦେବେ ଆଉ ସାହାଯ୍ୟ କରିବେ। ତେଣୁ ତୁ କେବେ ହେଜିଟେଟ୍ କରିବୁନି କୌଣସି କଥା ଆମକୁ କହିବା ପାଇଁ। ତୋର ଯାହା ଦରକାର ଆମେ ସବୁବେଳେ ତୋ ପାଖରେ ପହଞ୍ଚିବୁ। ତୁ ବହୁତ ଭଲ ଭାବରେ ଜାଣିଛୁ ସେ ଆମକୁ କେତେ କ୍ଲୋଜ୍ ଥିଲା। ଆଉ କହିବାକୁ ହେଲେ ତ ମୋ ପାଖରେ ବହୁତ ଅନୁଭୂତି ଅଛି ସେୟାର କରିବା ପାଇଁ, କିନ୍ତୁ ଯାହା ମୋର ହୃଦୟରେ ସବୁଦିନ ପାଇଁ ରହିଯିବ। ଆଉ ଓନ୍ଲି ଏତିକି ଆଜି କହିବି ଯେ ଭଗବାନ ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଓମ୍ ଶାନ୍ତି। ସରୋଜ କହ ତାହେଲେ, ଲାଷ୍ଟ ଟାଇମ୍ ତୁ ବୋଧେ ତାକୁ ମୋ ଘରେ ଯୋଉ ଆମେ ମିଶିଥିଲେ ଦେଖିଥିଲୁ, ରାଇଟ୍? କହ ମଙ୍ଗା ସାଙ୍ଗରେ ବହୁତ ଦିନ ପରେ ସେଇଠି ଦେଖା ହେଇଥିଲା ଚିଚି ଘରେ ଲଞ୍ଚରେ। ମୁଁ କହିପାରିବି କି ଇଟ୍ ଇଜ୍ ହାର୍ଡ ୱେନ୍ ୟୁ ଲୁଜ୍ ସମବଡି ସୋ କ୍ଲୋଜ୍, ପିଲାଦିନର ସାଙ୍ଗ। ଆଣ୍ଡ ଡୋଣ୍ଟ ନୋ ମାନେ ଜୀବନ ମାନେ when you lose someone so close to you it hits you, and Ajit had still a lot to offer. Certainly we are not expect it probably, so I would only think ki carry on his memories, he'll always be there. Ajit Rahasa, Ajit was flamboyant. I don't have money, like a lot of words to say. You know, it is painful when you miss somebody as a childhood friend at this tender age. Bhagwan jodi tar achhi khushi re thao, sukhar thao, be happy my friend. ଆକ୍ଚୁଆଲି ଦେଖିବାକୁ ଗଲେ ଯୋଉ ପିଲାବେଳର ବହୁତ ମେମୋରି ରହିଛି ତା ସାଙ୍ଗରେ, ଅଜିତ ସାଙ୍ଗରେ ଖାଟିଆ ମେମୋରି, ଆଉ ସବୁବେଳେ ଯେ ତାର ଖୁସି ମିଜାଜ ମଜାକ ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ରହେ। ଆଣ୍ଡ ମୋର ବହୁତ ଦିନ ମଝିରେ ତାର ଦେଖା ହେଇନଥିଲା, ତାପରେ ଶୁଭ୍ରାର କଣ୍ଟାକ୍ଟ ପରେ ବହୁତ ଥର ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ବହୁତ ଥର ଦେଖା ହେଇଛି, ଫୋନ୍ରେ କଥା ହେଇଛି ପଲିଟିକାଲ କ୍ୟାରିୟର ନ ହେଲା। ବହୁତ ଝଟକା ହେଇଗଲା ଏଭଳିଆ ସଡନ୍ଲି ଗୋଟେ ଖୁସି ହଉଥିଲୁ ଯାଉ ଇଲେକ୍ସନରେ ଛିଡ଼ା ହିୟର ଦ୍ୟାଟ ଆଣ୍ଡ ଆଇ ପ୍ରେ ଗଡ୍ ହିଜ୍ ଫ୍ୟାମିଲି ଆଣ୍ଡ ଅଦର୍ସ ଟୁ ଗିଭ୍ ଦେମ୍ ଷ୍ଟ୍ରେଙ୍ଥ ପିସ୍ଫୁଲ ଫ୍ୟାମିଲି ଆଣ୍ଡ ଅଦର୍ସ। ଥ୍ୟାଙ୍କ ୟୁ। ନେକ୍ସଟ ସିଦ୍ଧାର୍ଥ। ପ୍ରଥମ ଜିନିଷ ହଉଛି ଯେ ମୁଁ ଶୁଭୁଛି ନା ମୋ କଥା ଶୁଭୁଛି ନା ଆଉ ଶୁଭୁଛି ଅଜିତ ଇଜ୍ ସମବଡି ଆକ୍ଚୁଆଲି ଯାହା ପାଇଁ କି ଆଇ ଅଲୱେଜ ଫିଲ୍ ଭେରି ଭେରି ପ୍ରାଉଡ୍ ରାଇଟ୍। ମାନେ ସିଏ ଯୋଉ ସମସ୍ତେ କହିଲେ ଆକ୍ଚୁଆଲି ସିଏ ଷ୍ଟ୍ରିଟ୍ ସ୍ମାର୍ଟ, ତାକୁ ଯଦି ୟୁ ହାଭ୍ ଟୁ ସମବଡି ଯଦି କାହାକୁ ସ୍ମାର୍ଟନେସ୍କୁ ଡିଫାଇନ୍ କରିବାର ଅଛି ଦେନ୍ ପ୍ରୋବାବ୍ଲି ଅଜିତ ଏପିଟମାଇଜେସ୍ ଥାଏ। ସବୁ ମଣିଷର ଲିମିଟେସନ୍ସ ଅଛି, ସମସ୍ତେ ନିଜ ନିଜ ଲିମିଟେସନ୍ ଭିତରେ ଅପରେଟ୍ କରନ୍ତି ଏବଂ ତା ଲିମିଟେସନ୍ ଭିତରେ ହିଁ ମଣିଷ ବେଷ୍ଟ ତାର ବେଷ୍ଟ କଣ୍ଟ୍ରିବ୍ୟୁଟ୍ କରିପାରେ। ଅଜିତ ଇଜ୍ ଆନ୍ ଏକ୍ସାମ୍ପଲ୍ ଅଫ୍ ସଚ୍ କ୍ୟାରେକ୍ଟର ଯିଏକି ନିଜର ଲିମିଟେସନ୍ସ ଭିତରେ ସବୁଠୁ ବେଷ୍ଟ ଯାହା କରିହେବ ସେ କରୁଥିଲା, ଏବଂ ଆଇ ଅଲୱେଜ୍ ମୁଁ ସବୁବେଳେ ତା ପାଇଁକି ଆଇ ଫିଲ୍ ପ୍ରାଉଡ଼। ସେ ଯେତେବେଳେ ବି ସ୍କୁଲରେ ପଢ଼ୁଥିଲା, ପରେ ଯେତେବେଳେ ତାର ବିଭିନ୍ନ କ୍ୟାରିୟରରେ ଯାହା ବି ସେ କଣ୍ଟ୍ରିବ୍ୟୁଟ୍ କରୁଥିଲା, ଇଭିନ୍ ଆଫ୍ଟର ହିଜ୍ ଡିମାଇସ୍, ଫିଜିକାଲ ଡିମାଇସ୍ ଅଲ୍ସୋ ଆଇ ଫିଲ୍ ପ୍ରାଉଡ଼ ବିକଜ୍ ଦି
होल एंटायर स्टेट नोज हिम दे ऑल लव हिम ताकु तार कॉन्स्टिट्यूएंसी तार संग साथी तार परिवार जो माने भी ताकु ते संस्पर्श रे आसी चंती ता सहित विभिन्न समय रे विभिन्न ये रे जड़ित अछंती माने समस्ते ताकु भलो पाए एते निर्मल हृदय रो मनीषटे पाइबा आजिका समय आजिका ये रे बहुत डिफिकल्ट ही वाज यूनिक दैट वे बट मु को माने मोर जस्ट किसी दिन पूर्व से मो सहित फोन ने कथा है इलेक्शन ये हवा पूर्व बहुत डिटेल्स कथा इलेक्शन विषय भी यस एटा तो बहुत सडन नाउ इट वाज नेवर एक्सपेक्टेड तार किसी भी एलिमेंट नथिला बट एट द सेम टाइम मु कहबी जे देखंतु मनुष्य तो मनुष्य इज टू डाई इज अ मोर्टल मनुष्य तो मृत्यु तो निश्चित नोबडी कैन एस्केप फ्रॉम डेथ दैट्स द अल्टीमेट रियलिटी फॉर एवरीबॉडी बट इट इज थिंग्स ऑफ व्हिच ये कहार किभले मृत्यु हो जदि मृत्यु को एनालिसिस करा जीव ताले प्रोबेबली वी लॉस्ट हिम हिज फैमिली लॉस्ट हिम फिजिकली बट ही एज ए पर्सन हैज हैड वन ऑफ द बेस्ट वे ऑफ आई मीन बेस्ट वे कहीं ना तारा व्हेन ही डाइड व्हेन ही वाज फिजिकली एब्सोल्युटली फिट तारा कौन सी प्रकार एलिमेंट नथिला एंड गुप्त जिन ये होची जोटा कि मो ए कहबी जे सी ही हैज नॉट लेफ्ट अस ही हैज नॉट लेफ्ट हिज फैमिली ही स्टिल देयर नो नो नोबडी एक्चुअली आमे माने समस्ते हमरो जो भगवत गीता रे जेमिति अछि जे फिजिकल absence is not just our presence is also our spiritual presence our mane presence of the soul tenu ajitra soul sabu bele ama sangare achi tar spirit ama sangare achi particularly mu maina pai kahuchi ebong ta family ama samastanga pai kahuchi he is with us he will remain with us as long as we are there as long as we remember him he is there he will guide us he will be with us to do all party jette bele bhi jo khushi re hou dukhare hou sabu bele rahibo ebong rather he will now be more active ama sahita ahuri beshi jadito hoi ki rahibo because he is now in a different world so don't miss him physically he is there with you he is there we have to feel it we have to realize that सी आम सहित अच्छी किभली भाव तार स्मृति ये को देकरी वी हैव टू डू ए लॉट ऑफ वर्क इट इज नॉट जस्ट दिस ओकेजन जो थे कि दिस ओकेजन मे बी ए प्लेटफॉर्म बट लेट अस ऑल ऑफ अस रिजॉल्व एज फ्रेंड्स एज क्लोज एक्विंटेंसेस ये वी विल डू समथिंग व्हिच जोटा जहाँफल कि तार समस्ते मन रखे सबुदिन तार से जो भी ग्रीड तार जो तार जो समस्त समस्त सा मनोवृत्ति दैट सुड कंटिन्यू जोटा चिची कहला आई अल्सो आग्री मुझे कहे बी आज ए ग्रुप आज एज फ्रेंड्स मैना को तार मुझे जानी बहुत समय परस्पर के देखा हुए आम चलला बेल भी कथ हो पुव विषय भी कथा होता भाई भाई पुव विषय भी कथा होता कौन कर पाठ पढ़ा तो सब विषय मो सहित जिते बड़े भी देखा हुए कथा हो तो जदि कौन सी प्रकार के डाउट और जो भी वी कैन हैव कंट्रीब्यूट इन एनी फॉर्म we will be ready to do that particularly in advising ba pila man ko paatha pada tanga career re jaha kichhi kohuti bi ase and mu to bhubaneswar station at this moment tenu jeu kichhi darkar chichi ho aw am entire samaste we will try to do and participate in this tar jaha jaha ichha thila ebong tar je kosi requirement but I still believe mora ye hochi that he is there with us tar of presence achi and see he will continue to be a part of the group.
ବନ୍ଧୁଗଣ ନମସ୍କାର, ଜୟ ଜଗନ୍ନାଥ। କାବୁ ବିଷୟରେ କ'ଣ କହିବି, ଅଷ୍ଟମ ଶ୍ରେଣୀରେ ଆମେ ମୁଭ୍ କଲୁ ୟୁନିଟ୍ 8କୁ, ଆଉ ଆମର ଘରଠୁ ଦୁଇଟା ଷ୍ଟ୍ରିଟ୍ ଛାଡ଼ିକି କାବୁ ରହୁଥିଲା, ତେଣୁ ଖାଲି କାବୁ ସାଙ୍ଗରେ ମୁଁ ଜଡ଼ିତ ନଥିଲି, ମୁଁ ସମଗ୍ର ପରିବାର ସାଙ୍ଗେ ଜଡ଼ିତ ଥିଲି। ଆଉ ଶୁଭ୍ରା ମୋତେ ଯେତେବେଳେ ମୈନାର କଣ୍ଟାକ୍ଟ ଦେଲା, ମୁଁ ମୈନା ସାଙ୍ଗରେ କଥା ହେଲି, ଆଉ ଏତେ ଖୁସି ଲାଗିଲା ଯେ ମୈନା ଏତେ ଷ୍ଟ୍ରଙ୍ଗ ଆଉ ଏତେ ଡିଟରମିନ୍ଡ ଝିଅ, ତେଣୁ ମୋତେ ବହୁତ ଖୁସି ଲାଗିଲା ଯେ କାବୁର ପରିବାର ଆର୍ ଇନ୍ ଗୁଡ୍ ହ୍ୟାଣ୍ଡସ୍। ଭାଇଙ୍କ ସାଙ୍ଗରେ ମୁଁ କଥା ହେଇନି, ଭାଇଙ୍କୁ ବି ମୁଁ ଭଲକି ଜାଣିଥିଲି। ଆଉ ମୋତେ ଗୋଟେ କବିତା ଲେଖିବା ପାଇଁ କୁହାହେଇଥିଲା, ମନର ଯୋଉ ସ୍ଥିତି ସେଥିରେ କବିତା ଲେଖିବାଟା ହୁଏତ ସମ୍ଭବପର ନୁହେଁ, କିଛି ହୃଦୟରୁ ଝରି ପଡ଼ିଲା ଆଜି ସକାଳୁ ଆପେ ଆପେ। କବିତାର ଶୀର୍ଷକ ମୁଁ ଭୁଲି ପାରେ ନା ବନ୍ଧୁ, ମୁଁ ଭୁଲି ପାରେ ନା, ମୁଁ ଭୁଲି ପାରେ ନା ତୋର ସେଇ ପିଲାଳିଆ ହସ, ମୁଁ ଭୁଲି ପାରେ ନା ତୋର ସେଇ ପିଲାଳିଆ ହସ, ଆଜି ଯାଏ ସେଇ ପିଲାଳିଆ କଥା, ଆଜି ଯାଏ ସେଇ ପିଲାଳିଆ କଥା, ମୁଁ ଭୁଲି ପାରେ ନା, ମୁଁ ଭୁଲି ପାରେ ନା ତୋର ମୋର ହାତ ଧରାଧରି ହୋଇ ସ୍କୁଲ ଯିବା, ତୋର ମୋର ହାତ ଧରାଧରି ହୋଇ ସ୍କୁଲ ଯିବା, ମୋତେ କିଏ ପଦେ କହିଲେ ତୁ ତାକୁ ଦୁଇ ପଦ ଶୁଣେଇବା, ମୋତେ କିଏ ପଦେ କହିଲେ ତୁ ତାକୁ ଦୁଇ ପଦ ଶୁଣେଇବା, ମୁଁ ଭୁଲି ପାରେ ନା, ମୁଁ ଭୁଲି ପାରେ ନା ମାଉସୀଙ୍କ ସେଇ କାକରା ପିଠା, ମୁଁ ଭୁଲି ପାରେ ନା ମାଉସୀଙ୍କ ସେଇ କାକରା ପିଠା, ବାପରେ ଧନରେ କହି ଖୁଆଇ ଦେବେ ଆଉ ଗୋଟେ, ବାପରେ ଧନରେ କହି ଖୁଆଇ ଦେବା ଆଉ ଗୋଟେ, ମୁଁ ଭୁଲି ପାରେ ନା, ମୁଁ ଭୁଲି ପାରେ ନା ତୁ ହେଲୁ ଆଲୋକର ଶିଖା, ମୁଁ ଭୁଲି ପାରେ ନା ତୁ ହେଲୁ ଆଲୋକର ଶିଖା, ଆଜି ବି ଜଳୁଛୁ, ଆଜି ବି ଜଳୁଛୁ ଦୀପ୍ତିମନ୍ତ ହୋଇ, ଆଜି ବି ଜଳୁଛୁ ଦୀପ୍ତିମନ୍ତ ହୋଇ, ମୁଁ ଭୁଲି ପାରେ ନା ବନ୍ଧୁ କେବେ ତୁ ଆସିଲୁ କେବେ ଗଲୁ, ମୁଁ ଭୁଲି ପାରେ ନା ବନ୍ଧୁ କେବେ ତୁ ଆସିଲୁ କେବେ ଗଲୁ, କେବେ ଗଲୁ କାବୁ ଆଜି ବି ଚାହିଁ ରହିଛି ଚଲାପଥକୁ, ଆଜି ବି ଚାହିଁ ରହିଛି ତୋ ଚଲାପଥକୁ। ମୋ ପରି ବନ୍ଧୁଗଣ ତୁମେ ସମସ୍ତେ ଭାଙ୍ଗି ପଡ଼ିଛ, କିନ୍ତୁ ଗୋଟେ କବିତା ଆସିଲା ମନକୁ ଯୋଉଟା ଆମ ସମସ୍ତଙ୍କ ପାଇଁ, ତାର ଶୀର୍ଷକ ହେଲା ୟୁ ରିମେନ୍ ଫର୍ ଏଭର୍ ସେମ୍, ଡୋଣ୍ଟ ଲୁକ୍ ହ୍ୱେନ୍ ପିପୁଲ୍ ପ୍ରେଜ୍, ଡୋଣ୍ଟ ଲୁକ୍ ହ୍ୱେନ୍ ପିପୁଲ୍ ପ୍ରେଜ୍, ଡୋଣ୍ଟ ୱିଙ୍କ୍ ହ୍ୱେନ୍ ଫାୟାର୍ସ ରେଜ୍, ଡୋଣ୍ଟ ୱିଙ୍କ୍ ହ୍ୱେନ୍ ଫାୟାର୍ସ ରେଜ୍, ଡୋଣ୍ଟ ମେରି ହ୍ୱେନ୍ ଟାଇମ୍ସ ଆର୍ ଗୁଡ୍, ଡୋଣ୍ଟ ମେରି ହ୍ୱେନ୍ ଟାଇମ୍ସ ଆର୍ ଗୁଡ୍, ନୋ ଦ୍ୟାଟ୍ ଇଟ୍ ୱିଲ୍ ଅଲ୍ସୋ ଫେଡ୍, ନୋ ଦ୍ୟାଟ୍ ଇଟ୍ ୱିଲ୍ ଅଲ୍ସୋ ଫେଡ୍, ଡିପ୍ ୱିଦିନ୍ ୟୁ ୱିଲ୍ ସି ୱାନ୍ ଡେ, ହାପି ଆଣ୍ଡ ସ୍ୟାଡ୍ ଆର୍ ନଟ୍ ହିୟର୍ ଟୁ ଷ୍ଟେ, ହାପି ଆଣ୍ଡ ସ୍ୟାଡ୍ ଆର୍ ନଟ୍ ହିୟର୍ ଟୁ ଷ୍ଟେ, ସ୍ପ୍ରିଙ୍ଗ ଆଣ୍ଡ ୱିଣ୍ଟର୍ କମ୍ ଆଣ୍ଡ ଗୋ, ସ୍ପ୍ରିଙ୍ଗ ଆଣ୍ଡ ୱିଣ୍ଟର୍ କମ୍ ଆଣ୍ଡ ଗୋ, ୟୁ ରିମେନ୍ ଫର୍ ଏଭର୍ ସେମ୍, ୟୁ ରିମେନ୍ ଫର୍ ଏଭର୍ ସେମ୍। ସିଦ୍ଧାର୍ଥ, ଶୁଭ୍ରା, ସରୋଜ, ଯାହା ବନ୍ଧୁ, ବିଭୁଦତ୍ତ, ବିଭୁଦତ୍ତକୁ ବହୁତ ବର୍ଷ ପରେ ଦେଖିଲି, ଯାହା ଶୁଭ୍ରା ଲେଖିଛି ଆମ ଗ୍ରୁପ୍ର ନାଁ କ୍ଲୋଜ୍, ଆମେ ସମସ୍ତେ ଗୋଟେ ପରିବାର, ଆମେ କ୍ଲୋଜ୍, ଆମେ ଖାଲି ସ୍କୁଲରେ ଏକାଠି ପାଠ ପଢ଼ିନେ, ଆମେ ଗୋଟେ ବନ୍ଧନରେ ବନ୍ଧା, ଆମେ ସମସ୍ତେ ଭାଇ ଭଉଣୀ ପରି। ଆଉ ଏଇଟା ଆଜି ନୁହେଁ, ଯେତେବେଳେ ଆମେ ସମସ୍ତେ ଏକାଠି ହେଇଛେ ନିଜ ହୃଦୟ ଢାଳି ଦେଇଛେ ପରସ୍ପର ପାଇଁ। ଆଉ କାବୁ ସେମିତିଆ ପିଲାଟା ଥିଲା, ମୁଁ ଜାଣିନି, ସିଦ୍ଧାର୍ଥ କହିଲା ସିଏ ଷ୍ଟ୍ରିଟ୍ ସ୍ମାର୍ଟ, ମୁଁ ତାକୁ ବୋକା କହୁଥିଲି, କାବୁ ଡାକୁଥିଲି ଆଉ ବହୁତ ସମୟରେ ବୋକା କହୁଥିଲି, କାହିଁକିନା ତାର ଏତେ ଇନୋସେନ୍ସ, ଆଉ ଏମିତିଆ ଇନୋସେନ୍ସ ମୁଁ କାହାର ଦେଖିନି, ସାଙ୍ଗମାନଙ୍କ ଭିତରେ ଟ୍ରୁଲି ଇନୋସେଣ୍ଟ, ଟ୍ରୁଲି ଗିଭିଂ, ଆଉ ସବୁବେଳେ ସେ ହସ ମୋ ହୃଦୟରେ ରହିଗଲା। ଆଉ ଯେମିତି ସିଦ୍ଧାର୍ଥ କହିଲା, ସିଏ ଯାଇନି, ସିଏ ଅଛି ଆମ ମଧ୍ୟରେ। ଆଉ ମଇନା ପରି ପିଲାଟାକୁ ମୋତେ ବହୁତ ଖୁସି ଲାଗିଲା ତା ସାଙ୍ଗରେ କଥା ହେଇକି ଦୁଇ ତିନି ଦିନ ଆଗରୁ, ମୁଁ ଜାଣିଛି ତାର ପରିବାର, ତାର ସମସ୍ତେ ଖୁସିରେ ରହିବେ, ପରିବାର ପୁଣି ଆଗେଇବ। ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଆମେ ସମସ୍ତେ ଏକାଠି ହେବା, ଆଉ ଖାଲି କାବୁ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଏକାଠି ହେବା ଏଇ ସମୟରେ,
ଯେତେବେଳେ କି ଗୋଟେ ଘୋର ବିପଦ ଆସିଛି ନିଶ୍ଚୟ ସମସ୍ତେ ଏକାଠି ହେବା ଧନ୍ୟବାଦ କଣ କହିବି ମୁଁ ଯଦି ଆଖି ବନ୍ଦ କରି ଭାବେ ଅଜିତ କଥା ତାହେଲେ ମୋର ସେଇ କ୍ଲାସ ସେଭେନ ର ସ୍ମୃତି ମନେ ପଡେ ପ୍ରୋବାବ୍ଲି ସେ ଆଉ ଅମ୍ବୁଜା ଦି ଜଣ ଯାକ ସିମିଲାର ହାଇଟ୍ ର ଥିଲେ ଆଣ୍ଡ ସବୁବେଳେ ହସ ହସ ଯୋଉଟା ପାର୍ଥ କହିଲା କି ଭେରି ସିମ୍ପଲ କେବେ ବି ମାନେ ମୋର ଯାହା ମନେ ପଡେ କ୍ଲାସ ସେଭେନରେ ଆମର ପିଲାମାନଙ୍କର ଯୋଉ ଆମେ ଥିଲୁ କ୍ଲାସରେ କାହାର କାହା ସହିତ ଝଗଡା ପାଟିତୁଣ୍ଡ ଏସବୁ ଜିନିଷ ସାଙ୍ଗମାନଙ୍କ ମଧ୍ୟରେ ହଉଥିଲା ବଟ୍ କିନ୍ତୁ ତାକୁ କେବେ କାହା ସହିତ ଝଗଡା ହବାର କି କରିବାର ମୁଁ ଦେଖିନି ସିମ୍ପଲ ସିମ୍ପଲ ସବୁବେଳେ ସ୍ମାଇଲିଂ ଫେସ୍ ଚୁପଚାପ ତାର ଆସିଥାଏ ଚୁପଚାପ ଯାଏ ଆଣ୍ଡ ଅମ୍ବୁଜା ୱାଜ୍ ଜଷ୍ଟ ଦି ଅପୋଜିଟ୍ ଆଣ୍ଡ ସେଇଥିପାଇଁ କି ଆଣ୍ଡ ବୋଥ୍ ଅଫ୍ ଦମ୍ ଦୁଇ ଜଣ ଯାକ ଦେଖିବା ପାଇଁ ଅଲମୋଷ୍ଟ ହାଇଟ୍ ର ସେମ୍ ଥିଲେ ତେଣୁ ତାଙ୍କୁ କମ୍ପେୟାର କରିବାକୁ ପଡୁଥିଲା ଆଣ୍ଡ ମୁଁ ଭାବୁଥିଲି ମାନେ ଅଫକୋର୍ସ ସେତେବେଳେ ତ ପାଟି ଖୋଲି କିଏ କାହାକୁ ଆମେ କିଛି କହିନୁ କିନ୍ତୁ ଦେଖୁଥିଲୁ ଦିଟା ଜଷ୍ଟ ଅପୋଜିଟ୍ ଇୟର ଆଣ୍ଡ ଦାଟ୍ ଇଜ୍ ହ୍ୱାଟ୍ ମୁଁ ଯେତେବେଳେ ଏବେ ସ୍କୁଲ ଛାଡ଼ିଲା ପରେ ତ ଆଉ କାହା ସହିତ ଅଲମୋଷ୍ଟ ମୋର କଣ୍ଟାକ୍ଟ ନଥିଲା ଯେପର୍ଯ୍ୟନ୍ତ ଲାଷ୍ଟ ପ୍ରୋବାବ୍ଲି ଶୁଭ୍ରା ଆମର ଏ ଗ୍ରୁପ ତିଆରି କଲା ଆଣ୍ଡ ଦେନ୍ ଆମେ ସବୁ କଣ୍ଟାକ୍ଟ ସବୁ ଆସିବାକୁ ଆରମ୍ଭ କଲେ ତେଣୁ ମୁଁ ଯେତେବେଳେ ଯଦି ମାନେ ମୋର ମନେ ଅଛି ଯେତେବେଳେ ଫାର୍ଷ୍ଟ ଇଏ ହେଲା ଗ୍ରୁପ ତିଆରି କଲା ଶୁଭ୍ରା ପଚାରିଲା ଆଚ୍ଛା ତୁ କହିଲୁ ସେ କହିଲାନି ମତେ ପଚାରିଲା ତୁ କହିଲୁ ତୁ କାହା କାହା କ୍ଲାସ ର ପିଲାଙ୍କୁ ମନେ ରଖିଛୁ ସୋ ଆଣ୍ଡ ସେ ଯେତେବେଳେ ପଚାରିଲାଟା ସେତେବେଳକୁ ଅଲମୋଷ୍ଟ 20-25 ବର୍ଷ ମୋର ସ୍କୁଲ ଛାଡ଼ିବା ହେଇଯାଇଥିଲା ଷ୍ଟିଲ୍ ଆଇ କୁଡ୍ ସେ ସମ୍ ନେମ୍ ଆଣ୍ଡ ମାନେ ଥରେ ସମସ୍ତଙ୍କ ସହିତ ଥରେ ଦେଖା ହେଲା ପରେ ଆଉ କଥାବାର୍ତ୍ତା ହେଲା ପରେ ଷ୍ଟାର୍ଟେଡ୍ ରିମେମ୍ବରିଂ ଅଫ୍ ଦୋଜ୍ ଓଲ୍ଡ ଡେଜ୍ ଭେରି ଅନଫର୍ଚୁନେଟ୍ ଦାଟ୍ ୟୁ ନୋ ହି ପାସ୍ଡ ଆୱେ ଆଟ୍ ଦିସ୍ ଏଜ୍ ଅଫକୋର୍ସ ଲାଇଫ୍ ଇଜ୍ ଲାଇକ୍ ଦାଟ୍ ୱି କ୍ୟାନଟ୍ ସେ ମୁଁ ତ ଦେଖୁଛି ଏବେ ସବୁଦିନେ ଡେଥ୍ ହାଜ୍ ବିକମ୍ ଏ ପାର୍ଟ ଅଫ୍ ୟୁ ନୋ ମାଇ ଲାଇଫ୍ ନାଓ ଏଭ୍ରି ଡେ ପିପଲ୍ ଆର୍ କମିଂ ଆଣ୍ଡ ଡାଇଂ ହସ୍ପିଟାଲ୍ ବଟ୍ you know it hurts when we lose some near and dear ones and kon koibi au kahia pe mo pakhare kichi shabda nahi emti to loko chali jiba jemti kahila Siddharth it's a srushti ra niyam janma mane mrityu nischa kintu dukha lage jete bele ame nije ro kaha ko harei dau amku lage ki ame kichi ta pai kari par thantu ki unfortunately eta gote emiti disease asichi au emiti hochi ki people are progressing the second wave rate has become very still more you know more severe ette jaldi progress korte korchi disease and with the number of cases that it is increasing very aji sakal mungo bi mor jone relation achanti bhuvaneshwar he was here working as a director ସକାଳ ମତେ ଫୋନ କରି କହିଲେ ଭାଇ ମୁଁ କଣ ମେଡିସିନ ଖାଇବି ମତେ କୁହ ମୋର ବର୍ତ୍ତମାନ ବ୍ଲଡ୍ ଅକ୍ସିଜେନ୍ ସାଚୁରେସନ 92% କୁ ଖସିଲାଣି ମୁଁ ଏଠି ରହି ଭାଇଜାକରେ କଣ ତାଙ୍କ ପାଇଁ କରିବି ମୁଁ ବି ଜାଣିପାରିଲିନି ବଟ୍ ଷ୍ଟିଲ୍ ଯାହା ମୁଁ ମୋର ପାରିବା କଥା ଲେଖିଦେଇକି ମେଡିସିନ ପଠେଇଦେଲି କେମିତି ତାଙ୍କୁ କେତେ ଦୂର ସେଟା ସାହାଯ୍ୟ କରିବ କଣ ହବ କେମିତି ରିକଭର କରିବେ ସେଟା ଅଫକୋର୍ସ ଭଗବାନଙ୍କ ଉପରେ ତେଣୁ ଏ ଅବସ୍ଥାରେ ଦି ଓନ୍ଲି ଥିଙ୍ଗ ୟୁ ନୋ ଏଗେନ୍ ଆଇ ପ୍ରେ ଦାଟ ସମସ୍ତେ ଖୁସିରେ କେମିତି ରୁହନ୍ତୁ ଭଲରେ ରୁହନ୍ତୁ ଆଟଲିଷ୍ଟ ହେଲ୍ଦି ରୁହନ୍ତୁ ଆଣ୍ଡ ଟେକ୍ କେୟାର ମାସ୍କ ପିନ୍ଧିବା ବାହାରୁ କୋଉଠି କୌଣସି ଗେଟ୍ ଟୁ ଗେଦର ଇଏ କରିବା ତୁ ବର୍ତ୍ତମାନ ଶୁଭ୍ରା କେମିତି ଅଛୁ ୟୁ ଆର୍ ଫାଇନ୍ ୟୁ କ୍ୟାନ୍ ଟକ୍ ଟୁ ମୈନାଥ ସେଇଠି ଅଛି ଆମ ଗ୍ରୁପରେ ବର୍ତ୍ତମାନ ସି ଇଜ୍ ଲିସନିଂ ତୁ ତାକୁ ତାର ପିଲା ତାଙ୍କର ହେଲ୍ଥ କଣ୍ଡିସନ ଇନ୍ ଫ୍ୟୁଚର ୟୁ କ୍ୟାନ୍ ଟେକ୍ କେୟାର ସେ ଅଛି ଏ ଗ୍ରୁପରେ ଏବେ ମୈନାକୁ ମୁଁ ଏତିକି କହିବି ତମର ଯାହା ଯେତେବେଳେ ମୋ ନମ୍ବର ତମେ କଣ୍ଟାକ୍ଟ କରିବ ଯେତେବେଳେ ଯାହା ଦରକାର ଫ୍ରମ୍ ଦି ମେଡିକାଲ ପଏଣ୍ଟ ଅଫ୍ ଭ୍ୟୁ
मत फोन कले अति कमरे मु जहां सहाय कर परिवार कथा कहि द सम पर्सन आई नो इन कटक भुवनेश्वर मु जानि छ मो संग माने किछ अछंती यदि किछ सहाय करियो वो विल ट्राई टू डू आउ मु आई एम 24 आवर्स ओपन मोर फोन अछि जत्ते बेले भी तमे चाहबो मते कांटेक्ट करले आई विल ट्राई टू रिस्पोंड एंड सजेस्ट व्हाटएवर बेस्ट आई कैन डू खाली मन पक जो समय तक कटे तार स्मृति रगवान को प्रार्थना तार आत्मा भल भल नेचुरल पार्ट नाउ Today he is there, tomorrow we will be there. You know, कुछ पहिया पे नहीं, but इतनी की खाली दुख लगे जे कम बॉयसरे चलेगा ला. Last time जो अस्तिलो हमारो वेट के तो ही थी ला, तो रात के ड्राइव करी के अस्तिलो भाई जा तेरे देर, I think इतना को मीट कर दियो. सितंबर तक को मीट कर थी मन मने पड़ो नहीं. मोर मन पड़ कि रात्रि से ना कि नहीं मोर मन पड़ूनी से दिन ऑफ कोर्स मु पहुंचला को इट वाज लेट बहुत लेट रे ही जाई थिला किंतु देखा है जी हां मु किछ की करबी हां वीडियो ऑन कर अजित मोर जदि पिला बेलर संग थिला आमे पिला बेले सेते क्लोज हे पारि नथिलु किंतु बहुत वर्ष परे सुभ्रा भुवनेश्वर आसला परे आम समस्त भितर से एते ये तयारी कर देला ओ सबु भलो मंदर से आम पाखरे ठिया हे माने मने पड़िले 10 दिन टा केमती जाईची माने मो बापा एक्सपायर करिवाठु हॉस्पिटल रे कोठी ठिया हवाठु माने तार एते परोपकारी से थिला कि जस्ट लाइक ए सॉल्ट लाइक कैरेक्टर समस्त संगरे मिसि जाय तार सेही सरल हस सेही ए कोउतरे कोनोसी स्वार्थ थिला अळे आसे किछि ए करनी सब बेले आमे ताकु चिटौ सबुतरे से लेट रे पहुचबो किंतु कोन स्थिति रे से केबे फेलियर हेइनी ता फेलियर आमे केबे देखिनु सबुथिरे से सेमती जोटी हेले पहुचि छि समस्त भितरे आम समस्त भितर से एमती रही था कि मोर गोटे कथा मैना सी जेमती आगे आगे चलता ता पा मान को से भाया नहीं चल ता पा मैंने जमी से कौते ही करें से भाया मुझे बहुत चेष्टा कर कथा कह तुम सागर मैना सागर कि मो साहस पाइलानी मुहूर्त में फोन रे कथा कही कौन कंट्रोल करी जोटा कि मैंने संभव नुहे मुझक भी से कंट्रोल कर जहा भी हो सेमती समस्त भितर लगी रही था भगवान करंतु से बहुत ऊपर को जाओ आम समस्त भितर गोटे कामना जे ता परिवार वर्ग ऊपर तार भी सेमती आशीर्वाद रही था समस्ते तारी भलिया आगे चलंतु जहार जहा किछि पिला माने बा मैनार किछि दरकार हेले हम समस्ते अछु ताको सेतबेले समस्ते हमें सहाय्य करबो बोली अछु आशा करछु भगवान को पाखरे एती प्रार्थना से सेमती समस्त भितर रहिछि जेमती रही थिबो आउ ताकु भगवान पूरा ऊपर को भलरे भलरे नहीं शांति रे तारा आत्मा रहो रहुछ मनोरंजन कह मनोरंजन के अनम्यूट करो म्यूट रे कहउछे हां एने मु कहबी किरे टिके सुब्रा हां हां सस्मिता कह कह कौन कहबी जानी तो पारुनी से आम घर पाखे रोला कि देखा करनी कथा मोर मन पड़ी से सुब्रा सांगे आसला रात घर से जो बिस्कुट आनी टेस्टी मो पा मैंने कहले बिस्कुट सब बेले आदि से देश चलीगला कि समस्त पाखे अमर ही निश्चय रही भगवान पाखे मोर प्रार्थना समस्त शक्ति दिंतु
ମହିନା ବି ସେମିତି ଷ୍ଟ୍ରଙ୍ଗ ହେଇ ତା ଛୁଆ ଦି ଯାଙ୍କୁ ମଣିଷ କରୁ। ଏତିକି କହି ମୁଁ ରହୁଛି, ଧନ୍ୟବାଦ। ଆଚ୍ଛା, ସେତିକି ଭିତରେ ମୁଁ ଖାଲି ଦୁଇ ପଦ କହିଦଉଛି ମୋର ବେଶୀ ତ କହିବାର ନାହିଁ। ଏତିକି ମୁଁ କହିବି ଯେ ମାନେ ଆମେ ସମସ୍ତେ ଯୋଉ ଦୂରକୁ, କିନ୍ତୁ ମତେ ଲାଗେ ଯେ ଯିଏ ଯୋଉଠି ଥିଲେ ବି ନା ଆମେ କେମିତି ଗୋଟେ କନେକ୍ସନ୍ ରହିଛି ଆମ ମାନଙ୍କ ଭିତରେ, ଯିଏ ଯେତେ ଦୂରରେ। ଆଉ ଅଜିତ ସାଙ୍ଗରେ ମୋର ଏତିକି ମନେ ଅଛି, ସେଇ ଯେମିତି କିଏ କହିଲା ଅମ୍ବୁଜା ଆଉ ଅଜିତ କମ୍ ହାଇଟ୍ର ଥିଲେ, ଟିକେ ଟିକେ ଦୁଷ୍ଟ ହଉଥିଲେ, ସେତିକି ମୋର ମେମୋରିରେ ଅଛି। ତାପରେ କଣ ହେଲା, ଯେତେବେଳେ କେତେ ବର୍ଷ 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 ଚାଲିଗଲା, ଦେନ୍ ସୁବ୍ରା ତୁ ସମସ୍ତଙ୍କୁ ଏକାଠି କଲୁ, ସେତେବେଳେ ଲାଗିଲା ଯେ ହଁ ଫଟୋ ଦେଖିକି, ମାନେ ମୋର ଖାଲି ସେଇ ମେମୋରି, ଫଟୋ ଦେଖିକି ତୋଠୁ ବହୁତ ଷ୍ଟୋରି ଶୁଣିଛି। ଆଉ ତାପରେ ଯେତେବେଳେ ଫାଇନାଲି ଆଣ୍ଡ ମଇନା ମୁଁ ତମକୁ କେବେ ମିଟ୍ କରିନି, ହୋପ୍ଫୁଲି ଆଉ ଥରେ ଆସିଲେ ନିଶ୍ଚୟ ଦେଖା କରିବି। ତାପରେ ଯେତେବେଳେ ଏସବୁ ଘଟଣା ଘଟିଗଲା, ମାନେ ମୋ ପାଇଁକି ମୁଁ ଯାଇକିରି ସବୁ ୟୁଟ୍ୟୁବ ଭିଡିଓରୁ ଦେଖିକିରି, ମାନେ ମୁଁ ତା ସ୍ପିଚ୍ ଶୁଣୁଛି, ତାର ଏଇ ଟାଇପ୍ର ଜିନିଷ ଶୁଣିକି ସେତିକି ଲାଇକ୍ ମୁଁ କହୁଛି ଓ ମାଇ ଗଡ୍, ଆମେ କେତେ ସାନ ସାନ ପିଲା ଥିଲେ, କେତେ ତାର ଫ୍ୟୁଚର ବି ଥିଲା, କେତେ ବଢିଆ, କେତେ ସେ କରିଥାନ୍ତା, ଆଗକୁ ଯାଇଥାନ୍ତା, ଆଣ୍ଡ ଓଡ଼ିଶା ପାଇଁ କେତେ କାମ କରିଥାନ୍ତା। କିନ୍ତୁ କଥାରେ ବି ଅଛି ଯେ ଯୋଉମାନେ ଭଲ ଲୋକ, ଯୋଉମାନେ ଭଲ ଭଗବାନ ତାଙ୍କୁ ନେଇଯାଆନ୍ତି, ତେଣୁ ଏତିକି କହିବି ଯେ ଆମେ ସମସ୍ତେ କହିସାରିଲେଣି, ଆମର ଓନ୍ଲି ହାର୍ଟରେ, ଆମ ମେମୋରିରେ ଆମେ ରଖିବା। ଆଉ ମୁଁ ତ ଯାହା ଶୁଣୁଛି ମଇନା ବହୁତ ଷ୍ଟ୍ରଙ୍ଗ, ତ ସେଥିପାଇଁକି ବି ବୋଧେ ଆହୁରି ଷ୍ଟ୍ରଙ୍ଗ ଭଗବାନ କରିଛନ୍ତି। ତେଣୁ ଆମେ ସାଙ୍ଗମାନେ ଅଛୁ, ଆମେ ମାନେ ସବୁବେଳେ ଆଟଲିଷ୍ଟ ପ୍ରେ କରିପାରିବୁ, ଆଉ ସେତିକିରେ ଯେମିତି ପିଲାମାନେ ଆଉ ତମ ନିଜକୁ ମନକୁ ଶାନ୍ତି ପାଇକି ଆଉ ରହିଲେ ସେତିକିରେ। ଅମ୍ବୁଜର ଏବେ ଲାଇନ ଆସି ମାନେ ଜଣାପଡୁଛି, ଅମ୍ବୁଜ ସ୍କ୍ରିନ୍ ଆଉ ଫ୍ରୋଜେନ୍ ନାହିଁ, ଅମ୍ବୁଜ କହିବ। ଅମ୍ବୁଜ ମନୋରଞ୍ଜନ କମୁଦି ସସ୍ମିତା
ଆଣ୍ଡ ପ୍ରୋବାବଲି ତା ପୂର୍ବରୁ ପ୍ରାୟ ଆମେ ଏକ୍ସେପ୍ଟ ହିମାଂଶୁ ଆଉ କାହା ସହିତ ମୋର ଦେଖା ହେଇନଥିଲା ତେଣୁ ସେ ସାଙ୍ଗେ ସାଙ୍ଗେ ସେ ଦୋକାନ ଛାଡ଼ି ଦେଇକି ତଳକୁ ପଳେଇ ଆସିଲା ମୁଁ କହିଲି ଚିହ୍ନି ପାରୁନି କିଏ କୁ ମୁଁ କହିଲି ଆସୁ ପିଲା କିନ୍ତୁ ସେ ବହୁତ ବିଜି ଥାଏ ତାପରେ ସେ ତା ପିଲାମାନଙ୍କୁ କହିଲା କହିଲା ଇଏ ମୋର ସବୁଠୁ କ୍ଲୋଜ୍ ସାଙ୍ଗ ମାନେ ସମ୍ଭାଳ ମୁଁ ଆଉ ଆ ପାଖରେ ସମୟ ଦେବି ମୋ ସାଙ୍ଗରେ ସେ ସମୟ କାଟିଲା ଆଉ କହିଲା ପାର୍ଥ ବି ଆସିଛି ପାର୍ଥ ସହିତ ବି ବହୁତ ଦିନ ହେଲା ଦେଖା ହେଇନଥିଲା ସିଏ ପାର୍ଥକୁ ମତେ କହିଲା ଯିବା ଆମେ କାଲି ସକାଳୁ ତମେ ଅଛ ମୁଁ କହିଲି ହଁ ଅଛି ତେଣୁ ପାର୍ଥ ଘରକୁ ଯାଇ ପହଞ୍ଚିଲୁ ସେତେବେଳେ ସଲିଶ୍ରୀ ବିହାରରେ ପାର୍ଥ ରହୁଥିଲା ଆଣ୍ଡ ଏତେ ଇଣ୍ଟେରିୟର ଲାଗୁଥିଲା ସେଟା ଆମେ ପହଞ୍ଚିବା ପାଇଁ ପହଞ୍ଚିଲୁ ଦିନେ ଖରାବେଳେ ଯାଇ ପହଞ୍ଚିଲୁ ପାର୍ଥ ସହିତ ଦେଖା କରେଇଲା ସେ ମତେ ତାର ଏତେ ବିଜି ସିଡ଼ୁଲ ଭିତରେ ତା ପରଠୁ ମୋ ତା ନମ୍ବର ଥାଏ ମୋ ପାଖରେ ମଝିରେ ମଝିରେ କଥା ହୁଏ ଯଦିଓ ମୁଁ ଓଡ଼ିଶା ଛାଡ଼ିକି ବାହାରକୁ କେବେ ଯାଇନି ମୋ ଜବ୍ କ୍ୟାରିୟରରେ ବଟ୍ ଆଇ ହାର୍ଡଲି ଫାଇଣ୍ଡ ଇନ୍ ଏ ଟାଇମ୍ ଟୁ ମିଟ୍ ମାଇ ଫ୍ରେଣ୍ଡସ୍ ତେଣୁ ତା ସହିତ ତାପରେ ଆଉ ଭେଟ ହେଲାନି ତାପରେ କିଛି ଦିନ ପରେ ତାର ଗୋଟେ ପ୍ରୋଜେକ୍ଟ ଚାଲିଥାଏ ସେ ପଟିଆ ପାଖରେ ଗୋଟେ ପ୍ରୋଜେକ୍ଟ ଚାଲିଥାଏ ଆଣ୍ଡ ଆଇ ହାପନ୍ ଟୁ କମ୍ ଟୁ ଭିଜିଟ୍ ପଟିଆ ମେନି ଓପନ୍ କାହିଁକି ମୋର ଇନ୍ଲସ୍ ବି ସେଠି ରହୁଥିଲେ ସେ ତାର ପ୍ରୋଜେକ୍ଟଟା ପାଖକୁ ମୋତେ ନେଇକରି ଗଲା କହିଲା ଏଇ ପ୍ରୋଜେକ୍ଟଟା ମୁଁ କରୁଛି ତା'ଦେହରେ ଟିକେ ଇଲେକ୍ଟ୍ରିକାଲ ଡିଜାଇନ୍ ଟିକେ ତୁ ଦେଖେ ସବଷ୍ଟେସନ୍ କେମିତି କରିବା ଗୋଟେ ଟାୱାର ଲାଇନ୍ ଯାଉଥିଲା ତାର ତେଣୁ ସବୁ ଜିନିଷ ଦେଖେଇକରି ମୋତେ ଆଣିଲା ଆଣିଲା ପରେ ମଝିରେ ମଝିରେ କଥାବାର୍ତ୍ତା ବି ହୁଏ ଆଉ ମୋର ଯେଉଁ ସମୟରେ ମୁଁ ତାକୁ ବିପଦ ପଡ଼ିଛି ମୋର ଯେଉଁ ସମୟରେ ସେ ଆସିକରି ଶୁଭ୍ରା ଆଉ ଅନ୍ୟମାନେ ସମସ୍ତେ ଆସି ମୋ ପାଖରେ ପହଞ୍ଚାନ୍ତି ଆଉ ସେ ଯେଉଁ 14 ତାରିଖ ଦିନ ଯେଉଁ ଇନ୍ସିଡେଣ୍ଟ ହେଲା ଆଉ 27 ତାରିଖ ଦିନ ମୁଁ ଜାଣିଲି ତାର ସିଲେକ୍ସନ୍ ହେଇଗଲା ନମିନେସନ୍ ଫାଇଲ୍ କରିବା ପାଇଁ ତାକୁ ଗୋଟେ ମେସେଜ୍ ମୁଁ ପଠେଇଲି କଂଗ୍ରାଚୁଲେଟରି ମେସେଜ୍ ପଠେଇଲି ସେ ମେସେଜ୍ ଦେଖିଛି କିନ୍ତୁ ବଟ୍ ହି ଡିଡ୍ ନଟ୍ ରେସ୍ପଣ୍ଡ ଆଉ 7 ତାରିଖ ଦିନ 8 ତାରିଖ ଦିନ ସକାଳୁ ଶୁଣିଲି ଯେ ସେ ତାର ଦେହ ଖରାପ ହେଇଯାଇଛି 8 ତାରିଖ ଦିନ ବି ମୋତେ ଗୋଟେ ମେସେଜ୍ ପଠେଇଲି ପ୍ରଭୁଙ୍କୁ ପ୍ରାର୍ଥନା କରି ଯେ ସେ ଶୀଘ୍ର ଭଲ ହେଇଯାଉ କିନ୍ତୁ ମୁଁ ସେ ଛାଲି ଗଲା ପର୍ଯ୍ୟନ୍ତ ମୁଁ ଦେଖିଛି ସେ ଆଉ ମେସେଜ୍ ଲାଷ୍ଟ ସିନ୍ ମେସେଜ୍ ଆଫ୍ଟର 7th ହି ହାଜ୍ ନଟ୍ ସିନ୍ ଏନି ମେସେଜ୍ ରିଅଲି ତାପରେ ମୁଁ କଣ୍ଟିନ୍ୟୁଅସ୍ଲି ଟିଭି ଚାହୁଁଛି ଯେଉଁ ଇନ୍ସିଡେଣ୍ଟ ହେଲା ମୁଁ ଭାବିଲି ଭଲ ହେଇଯିବ ସବୁ ମୁଁ ଦେଖେ ଅପଡେଟ୍ ଦେଖୁଥିଲି ଆଇ ୱାଜ୍ କିପିଂ ଏ ଟ୍ରାକ୍ ଅଫ୍ ହିଜ୍ ହେଲ୍ଥ ଆଣ୍ଡ ଆଇ ୱାଜ୍ ହୋପ୍ଫୁଲ୍ ଦ୍ୟାଟ୍ ହି ୱିଲ୍ କମ୍ ଆଉଟ୍ ଅଫ୍ ଦିସ୍ କ୍ରାଇସିସ୍ ଆଉ କିନ୍ତୁ ଦେଖିଲି ମୁଁ ଭାବିଲି ଇମ୍ପ୍ରୁଭ୍ କରୁଛି ସଡନ୍ଲି 14 ତାରିଖ ଦିନ ଆମ ଗ୍ରୁପ୍ରେ ମେସେଜ୍ 4ଟା କେତେବେଳେ ମେସେଜ୍ ଦେଖିଲି ଯେ ସଡନ୍ ମେସେଜ୍ ଏମିତି ସେ ଚାଲିଗଲା ମୁଁ ବିଶ୍ୱାସ କରିପାରିଲିନି ତାପରେ ସାଙ୍ଗେ ସାଙ୍ଗେ ମୁଁ ଟିଭିଟି ଅନ୍ କଲି ଆଉ ଟିଭିରେ 9:00 ପର୍ଯ୍ୟନ୍ତ ଦେଖୁଥାଏ ତାର ବିଷୟରେ ଆଉ ମୁଁ ସମ୍ଭାଳି ପାରିଲିନି ମୋତେ ନିଜକୁ ତାପରଠୁ ଯେମିତି ନିତା କହିଲା ଯେ ୟୁଟ୍ୟୁବ୍ରେ ଦେଖୁଛି ମୁଁ ୟୁଟ୍ୟୁବ୍ରେ ଦେଖି ଲୋକଙ୍କର ଏତେ ପ୍ରଶଂସା ଏତେ ତା ପ୍ରତି ଲୋକଙ୍କର ସ୍ନେହ ଶ୍ରଦ୍ଧା ଅଛି ମୁଁ ସବୁବେଳେ ଭାବୁଥିଲି ସେ ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଥିଲା ସମସ୍ତଙ୍କ ପାଇଁ ଗର୍ବ ଥିଲା ଆଉ ଯେତେବେଳେ ମୁଁ ବିପଦ ପଡ଼ିଛି ମୋ ପୁଅର ଗୋଟେ ଛୋଟ ଗୋଟେ ଇନ୍ସିଡେଣ୍ଟ ହେଇଥିଲା ସେତେବେଳେ ମୁଁ ବହୁତ ଦିନ ପରେ ଜିତେନ୍ଦ୍ର ସହିତ କଣ୍ଟାକ୍ଟ ହେଲ୍ପ ମିଳିଲା ଆଣ୍ଡ ଜିତେନ୍ଦ୍ର ହେଲ୍ପ ମି ଏ ଲଟ୍ ଆଟ୍ ଦ୍ୟାଟ୍ ପଏଣ୍ଟ ଅଫ୍ ଟାଇମ୍ ସେଇ ସମୟରେ ମଧ୍ୟ ଇଏ ଆଉ ମୈନା ଭୟ ଆସିଛନ୍ତି ସେ ହସ୍ପିଟାଲରେ ମୋତେ ଭେଟିଛନ୍ତି ଆଉ ସେ ୟୁଟ୍ୟୁବ୍ରେ ଦେଖିଲି ଲୋକମାନଙ୍କର ଏତେ ପ୍ରଶଂସା ଏତେ ଇଏ ମୁଁ କଣ୍ଟିନ୍ୟୁଅସ୍ଲି ଆଇ ୱାଜ୍ ସିଂ ଯଦି ଚାଲିଗଲା ତାପରେ ଲୋକମାନଙ୍କର ଏତେ ପ୍ରଶଂସା ସେଇଟା ବଡ଼ କଥା ଆଉ ସେ ସମାଜ ପାଇଁ ଲୋକଙ୍କ ପାଇଁ ଏତେ ସେ ହେଲ୍ପ କରୁଥିଲା ଯେତେବେଳେ ଯେଉଁ ମୁହୂର୍ତ୍ତରେ ରାତି 2:00 ହଉ 3:00 ହଉ ମୁଁ ଯେଉଁ ତାଲଚେର ଥିଲା ବେଳେ ମଧ୍ୟ ସେ ଘରେ ମୋ ପାଖକୁ ଆସିଥିଲା ସେଠି ଆଣ୍ଡ ୱି ହାଡ୍ ଷ୍ଟେଡ୍ ଫର 2 ଡେଜ୍ ଆଉ ଯେଉଁ ମୁହୂର୍ତ୍ତରେ ଏଭ୍ରି ଟାଇମ୍ ହୁଏ ନବର ଆଇ ଇବେ କଲ୍ ସେ ଫୋନ୍ ଧରିବ ବ୍ୟସ୍ତ ଥିଲେ ମୁଁ ତାକୁ ସବୁବେଳେ କହେ ତୁ ସମାଜ ସେବା କର ରାଜନୀତି କର ସେ କିନ୍ତୁ କହିବ ଆସପୋଜ୍ ମୁଁ ଥରଟେ ମୁଁ ଖାଲି ଏମ୍ଏଲ୍ଏ ହେବା ପାଇଁ ଚାହୁଁଛି ମୁଁ ତୁ ସମାଜସେବା କର ସମାଜସେବା କଲେ ବହୁତ ତୁ ଆଗକୁ ଯିବ ତୁ ତ ଏମିତି ବହୁତ କିଛି କରୁଛୁ ବହୁତ କିଛି ଖର୍ଚ୍ଚ କରୁଛୁ କନଷ୍ଟିଚୁଏନ୍ସି ପାଇଁ ଗରିବ ଲୋକମାନଙ୍କ ପାଇଁ ସମସ୍ତଙ୍କ ପାଇଁ ତୁ ସହଯୋଗ କରୁଛୁ ତେଣୁ ତୁ ସମାଜସେବା କର ରାଜନୀତିରେ ତୁ ଯା ମୁଁ ତାର ବର୍ତ୍ତମାନ ଯେଉଁ ଦେଖିଲା ପରେ ୟୁଟ୍ୟୁବ୍ରେ ମୁଁ କହୁଥିଲି ସେଭଳିଆ ପିଲାକୁ ଆମେ ଯଦି ଜଣେ ଆମର ନେତା ହିସାବରେ ଯଦି ନ ବାଛିବ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ହିସାବରେ ଯଦି ନ ବାଛିବ ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ତାର ଲୋକମାନଙ୍କ ପାଇଁ କିନ୍ତୁ ସେ ତାକୁ ଗୋଟେ ଥରେ ତାର ତାକୁ ଜିତେଇ ପାରିଥାନ୍ତେ ସେ କନଷ୍ଟିଚୁଏନ୍ସି ସେ ବହୁତ କିଛି କରିପାରିଥାନ୍ତା ଆଉ ସେ ବହୁତ ଥର କହେ ମୁଁ ତାର 2003-04 ମଧ୍ୟ ତା ସହିତ ମୁଁ ସଂସ୍ପର୍ଶରେ ଅଛି ସବୁବେଳେ ଆଇ ହାଭ୍ ବିନ୍ ଅଲୱେଜ୍ ଇନ୍ ଟଚ୍ ତାଙ୍କ ପରିବାରକୁ ମଧ୍ୟ ଯାଇଛି ଆଉ ଯେତେବେଳେ ତା ଘରକୁ ମୁଁ ସମୟ ବାହାର କରି ଯାଏ ସମୟ ବହୁତ କମ୍ ଥାଏ
चार पांच थर जा सबुबले गला मान मत समय हाथ रखा दरकार से केवि छाड़बनि केवि छाड़बनि जिते व्यस्त थे ना बस बस जीव तो जीव एक कौन कौन जीव यु नेवर लेट मी आउट आईपाई मो लास्ट को दीर्घ चार पांच वर्ष मुखक आज जाए कारण से बहुत बिजी भी थाए गले से जमा छाड़बनि से गोटे तार एत स्नेह थाएगी मैना को बैतर भेटी तो मैना को भी भेटी आई मो पाक आम मो पु देह खराब बेले से भी आस पहुँचे तेणु सतरे ये जो दुर्दिन ये जो समय आम सतरे आज जो नीता आ शुभ्रा जो इनिशिएटिव नहीं आम समस्त को एकाठी करते यहाँ गोटे इमोशनल समय आर्घ मानने चौदह तारीख रू चलीगला से मैं आम धरतु दस एगार दिन होगा सब मानने आम समस्ते वी आर इन डीप सक आम सतरे आम जो बंडिंगटा हो पारे शुभ्रा आउ अन्य मानी से जो ग्रुप टा क्रिएट करी सतरे आम भितर एत बर्षर व्यवधान पर नीता को भेटी सरोज को भेटनी मार्थ को दिथर तीन थर भेटी आेणु गोटे यहाँ गोटे संपर्क सृष्टि और समस्ते जो मैंने भी समस्त सीधा थे भेटी दिन थर भेटी कम थाए गोटे गोटे आटेस्टेसन करने कह मंगराज मो प्रभु जगन्नाथ निकट प्रार्थना करुच्ची तार आत्मा सत्पति हो आ प्रभु जगन्नाथ को प्रार्थना करुच्ची मैना एवं तार परिवार समस्ते केमी भल रु आग को कमी पिला दुटी भल भाव में मनीष हूँ सीटा आम प्रार्थना आम मैंने समस्त जिन मो अन्य सांग मैंने आम समस्ते मैना तुम हाथ पहांतार अच्छु जिते बड़े भी जो परिस्थिति में जहाँ किसी साज्य दरकार आम निश्चिंत कौन सी मात्रा साज्य आम पहुँची पारूँ आ प्रभु को प्रार्थना करुच्ची तुमको धैर्य साहस और शक्ति दिं तुम कमी आग को भल रूप से बढ़ी मो पर दायित्व नहीं पार मु प्रभु जगन्नाथ को प्रार्थना करुच्ची आम सांगसाथी मैंने समस्ते निजर जत्न ने सहित पर जत्न निये जो बर्तमान जो सिचुएसन चलती भेरी टफ एंड चैलेंजिंग सिचुएसन समस्ते धैर्य सहकार कारण दीर्घ वर्ष पर समस्त धैर्य च्युति घटा को जा किंतु वी हैव टू हैव पेशेंस दिस इज समथिंग यूनिक सिचुएशन व्हिच हैज नेवर अकर्ड इन लास्ट 200 और 300 इयर्स हमें केबे भाबि नथिले इन दिस सिचुएशन दे
विश्वाधारं गगन सदृशं मेघवर्णं शुभांगं लक्ष्मीकांतं कमलनयनं योगिभिर्ध्यानगम्यं वंदे विष्णु भवयहरं सर्वलोकेकनाथं सर्वमंगल मांगल्ये शिवे सर्वार्थ साधिके शरणे त्र्यंबके गौरी नारायणी नमस्तुते ओं अशोतमा सद्गमय तमसोमा ज्योतिर्गमय मृत्युर्मा अमृतम गमय ओं शांति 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 ओं सर्वेषां स्वस्ति भवन्तु सर्वेषां शान्ति भवन्तु सर्वेषां पूर्णं भवन्तु सर्वेषां मङ्गलं भवन्तु सर्वे भवन्तु सुखिनः सर्वे सन्तु निरामया सर्वे भद्राणि पश्यन्तु मा कस्तु कमागमे ॐ शान्ति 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 ॐ शान्ति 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 साइलेंस अच्छी साइलेंस ठीक है कहो समस्त काबू कहते मंगराज को मंगा बोली कहे एंड ही इज वेरी वेरी क्लोज टू मी आउटे जिन कह मैं मंगा हूँ मोर डीएम स्कूल फास्ट सांग मैंने आम क्लास फिफ्थ रे आम जॉइन करूँ मुझ जॉइन करी सेकेंड लिस्ट रे बाय दैट टाइम मंगा ऑलरेडी जॉइन कर देता आर मन अच्छी बस स्टॉप रे बापा मत नहीं छाड़ छाड़ी थे से मंगा से एंड बापा कहले या देखू देखू कह मुझे आप बिलकुल व्यस्त हूँ पूरा मैंने तार तार सब देखी आर मन अच्छी से दिन मैंने उपर बेला जो आम क्लास सला परे बस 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 रे सीट पे आम सब दौड़ू सो सी आग दौड़ी की जाइकी मो पाई सीट रखी मुझे जो गली से मत से उठिक मत सीट टा देला आई मीन एत छोट एज रे तार मैंने मैग्नानिमिटी टा जोटा अच्छी मैं इट हाज अलवेज बीन देर आई मीन जो शुणिली न्यूजटा जो शुणिली से मैंने मैंने बहुत बहुत कष्ट एक्चुअली मत बहुत बहुत ही बहुत मैंने एक्सप्रेस कर पारे वर्ड रे इट वाज वेरी वेरी व्हाट आई कॉल वेरी वेरी डिवास्टेटिंग न्यूज फॉर मी तापर आम स्कूल तो मैंने मु मंगा प्रेमजीत अंबुज आम सब मैंने वर वेरी क्लोज एंड मंगार समस्त तो कहले मैंने वेरी जोवियल इन नेचर सो से एनवायरमेंट पूरा टोटली चेंज हो जाए जिते से आसे जॉइन करे जेकोनो जगह पे आई विल डेफिनेटली मिस हिम वेरी मच आउ जदि के कहिबो वॉलंटियर ना सुनी अन्य मानकर लेना आसी मिनती मिनती टिके ऑन कर हमें त देखबा न कह किंतु टिके ऑन कर दिन परे ना तो दिसु ना
मैंने ऑडियो ठीक लगे ठीक अच्छे अच्छा हाँ हाँ बहुत भल लगला शुणी न्यूजा शुणिली मु सब यूट्यूब आम सब देख लु एत तो कंट्राक्ट नाला कि यूट्यूब देखिकी बहुत मानने देख मैंने मन पड़ा सब कथा आबे सब समस्त एक्सपीरियंस शुणिकी बहुत मानने जाणिक भी खुशी लगला जा हाउ से ओडिशा रे ना करचे सो आउ कौन कहबी भगवान तार आत्मार शांति करंतु से यही कामना आउ जहा महीना विषय रे जहा दरकार किछि से भी कांटेक्ट करिवो आउ फोन नंबर तो समस्त पाके अछि आउ शुभ्रा को माने शुभ्रा को कांटेक्ट करके रे हमको भी रीच करि परिवो डायरेक्ट भी करि परिवो जदि केत्ते बेले कोन दरकार पड़े आउ एतके कहौछ दैट्स इट थैंक यू अलगा जो डीएम स्कूल सांग मैंने अच्छा जो मैंने ऊपर हूँ तल हूँ करे सांगे सांग मन पकईदे ओहो हाँ मुझे डाक ऊपर तल से प्लस माइनस चार पांच वर्ष रुडे खाली जन गेल कर सब जाए तू आज पीटी गला मजारे समस्त एटलिस्ट मंगा समस्त को एकाठी कर हस्पिटा जल्दी पल मईना पाटू को राति फोन करी बुझी तो विषय चलो ठीक अच्छे गॉड ब्लेस।